ତ ନମସ୍କାର ଫ୍ରେଣ୍ଡ, ମୁଁ ରଜନୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମାଲ୍ୟଗିରିର ଅପଡ଼େଟ୍ ସହିତ। ଦର୍ଶକ ବନ୍ଧୁ, ମୁଁ ଯାଇଥିଲି ମାଲ୍ୟଗିରି ଦେଖିବା ପାଇଁ ଆଉ ମାଲ୍ୟଗିରି ଦେଖି ସାରିଲା ପରେ ତା'ର ରିଭ୍ୟୁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ମାଲ୍ୟଗିରି କାହାଣୀ ଆରମ୍ଭ ହୁଏ ପର୍ଶୁ ଠାରୁ, ଯିଏକି ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ଯିଏକି ତା'ର ବାପାକୁ ବଞ୍ଚାଇବା ପାଇଁ ମାଲ୍ୟଗିରି ପର୍ବତରୁ ଗୋଟେ ସଞ୍ଜୀବନୀ ଆଣିବା ପାଇଁ ପଡ଼ିବ, ଯାହାକି ତାଙ୍କର ବୈଦ୍ୟ କହିଲେ। ତ ସେ ସଞ୍ଜୀବନୀ ଆଣିବା ପାଇଁ ସେ ଲାଲାର ସାହାଯ୍ୟ ନିଏ। ଲାଲା ଯିଏକି ମାଲ୍ୟଗିରିର ଡନ୍। ଡନ୍ ମାନେ ସେ ମାଲ୍ୟଗିରିଟାକୁ ପୁରା କବ୍ଜା କରି ରଖିଛି ଆଉ ତା ଏରିଆ। ତ ମାଲ୍ୟଗିରିକି ଯିବା ପାଇଁ ଲାଲା ସହିତ ଡିଲ୍ ହୁଏ। ଫାଇନାଲ୍ 60,000 ଟଙ୍କାରେ ଲାଲା ମାନିଯାଏ। ବାବୁସାନଙ୍କ ସହିତ ସେ ମାଲ୍ୟଗିରି ଯାଆନ୍ତି। ମାଲ୍ୟଗିରି ଗଲା ଭିତରେ ମାଲ୍ୟଗିରିରେ ପ୍ରଥମ ଥରରେ ସେମାନେ ମାଲ୍ୟଗିରିରୁ ସଞ୍ଜୀବନୀ ପାଆନ୍ତିନି। ଭୂତ ଦେଖି ସେମାନେ ଡରିକି ପଳେଇ ଆସନ୍ତି। ସେକେଣ୍ଡ ଥର ବାବୁସାନ ନିଜେ ତା ଭାଇ ସହିତ ଯାଇଛି ମାଲ୍ୟଗିରିକି। ଏହାରି ଭିତରେ ଖବର ଆସେ ଯେ ମାଲ୍ୟଗିରିରୁ ଚୋରି ହେଇଯାଇଛି ସୁନାର ଟାଙ୍ଗିଆ।